ବାସ୍, ଗୋଟେ ପାଦର ହିଁ ତ ଅପେକ୍ଷା। ପାଦ ପଛକୁ ନେଲେ ଇତିହାସର ବାହାରେ, ଆଉ ପାଦ ଆଗକୁ ନେଲେ ସୀମାର ପାରେ। ଏ ମାଟି, ଏ ଆକାଶ, ଏ ଜିତ୍, ଏ ଦୁନିଆ ପଛକୁ ଥରେ ବୁଲିକି ଦେଖିବ ତ ଛୋଟ ପିଲା ଭଳିଆ ଦେଖାଯିବ। ପାଇଁ ଗୋଟେ ରାସ୍ତା ବାଛିଛି। ଯେତେବେଳେ ସମସ୍ତେ ଖେଳୁଥିଲେ, ସେ ଭାବୁଥିଲା। ସେ ସବୁବେଳେ ନିଜ ହୃଦୟର ଆବାଜକୁ ଶୁଣିଲା। ଆଜି ବି ନିଜ ହୃଦୟର କଥାକୁ କୁହେ। ମନେ ରଖ, ତୋ ଭାଗ୍ୟ ତୋ ହାତରେ ଅଛି। ତୁ ଆଗେ ବଢ଼, ଉପରବାଲା ତୋ ସାଥିରେ ଅଛି। ସଫଳତା ବାଟରେ ଅସୁବିଧା ଆସିବା, ଏଇଟା କୋଉଠି ବଡ଼ ନୂଆ କଥା? କୋଉଠି ଦିନ ଗଲା, କୋଉଠି ରାତି ଆସିଲା। ଯୁଦ୍ଧ ମୋ ଭାବନାରେ, ଯିଏକି ମୋ ଭାଗ୍ୟକୁ ଉପରକୁ ଉଠାଉଥାଏ। ଯିଏ ଭିତରେ ଥିବା ଯୋଦ୍ଧାକୁ କମଜୋର କରେ, ଭବିଷ୍ୟତରେ ତାକୁ ଛୋଟ କହନ୍ତି। ସତ୍ୟ ତ ଇଏ, ସେ ସଫଳତା ଦେଇଥାଏ। ସତ୍ୟ ତ ଇଏ, ସେ ଚାଲିବା ଶିଖେଇଥାଏ। ଭାଗ୍ୟଠୁ ଛୋଟ କୌଣସି ବି ହେଇନଥାଏ ଯୋଦ୍ଧା ସାଙ୍ଗ। ସତ୍ୟ ତ ଇଏ, ସେ ନିଜେ ନିଜ ଭାଗ୍ୟ ବନେଇଥାଏ। ସତ୍ୟ ତ ଇଏ, ସେ ନିଜେ ନିଜ ଭାଗ୍ୟକୁ ଲେଖିଥାଏ। ତୁମେ ଗୋଟେ ଯୋଦ୍ଧା ଅଟ। ଜିତ୍ ତମ ରକ୍ତରେ ଅଛି। ଚାଲ ଉଠ, ସାବିତ କରି ଦେଖାଅ କି ତମ ଭାଗ୍ୟ ତମ ହାତରେ ଅଛି, କି ତମ ଭାଗ୍ୟ ତମ ହାତରେ ଅଛି। ଏବେ ତମ ଉପରେ, ହାତ ଖୋଲି ଭିକାରୀ ହବ ନା ହାତ ମୁଠି ବନ୍ଦ କରି ଶିକାରୀ। ତୁମେ ପଚାରୁଥିଲ ନା, ଉପରବାଲା କାହିଁକି ମୋତେ ସବୁ ଖୁସିରୁ ଦୂରରେ ରଖିଛନ୍ତି? ସିଏ ସେଥିପାଇଁ ତୁମକୁ ଦୂରରେ ରଖିଛନ୍ତି, ଯେତେବେଳେ ତୁମେ ଜିତିବ, ଲୋକ କିସ୍ମତ ବାଲା ବୋଲି ନୁହେଁ, ପରିଶ୍ରମ କରି ଜିତିଲା ବାଲା ବୋଲି କହିବେ। ଯୁଗ ଯୁଗ ପର୍ଯ୍ୟନ୍ତ କହିବେ କି ସାଥୀ ଶିଖେଇ ଗଲା, ଆକାଶକୁ ବି ଛୁଇଁବା ତୁମ ଔକାତରେ ଅଛି। ନିଜ ଉପରେ ଭରସା ରଖ, ତୁମ ଭାଗ୍ୟ ତୁମ ସାଥିରେ। ନିଜ ଉପରେ ଭରସା ରଖ, ତୁମ ଭାଗ୍ୟ ତୁମ ସାଥିରେ ଅଛି। ତୁମ ଭାଗ୍ୟ ତୁମ ସାଥିରେ ଅଛି। ଆଉ ହଁ, ପ୍ରମିସ୍ କର, ଯେ ପର୍ଯ୍ୟନ୍ତ ତମେ ସଫଳ ହେଇନାହ, ସେ ପର୍ଯ୍ୟନ୍ତ କେବେ ହାରିବ ନାହିଁ।